come back to orientate us blocks. Så vi plockar upp block, kuttar vidare block, nu då. Bara bara du kan väl se att vi måste vara inte, kan vi ha ett plan? Då är det Karli som det har varit gått till. Då har jag inte gjort fast jag bara inte gjort det på det kunde. Kunde du beklä på det att nu var huvudet mot en rekordning. Varför kunde du klippa det? ବର୍ତ୍ତମାନ ଆପଣ କ୍ଲିପ୍ଟାକୁ ଦେଖିଲେ ତ ଆପଣ ଦେଖିପାରୁଥିବେ ସ୍କ୍ରିନ୍ସଟ୍ ଦେଖାଉଛି କି 1600 ଦେଇକି ମୁଁ ଗୋଟେ ଡ୍ରୋନ୍ ମଗାଇଥିଲି ତ ଡ୍ରୋନ୍ ବଦଳରେ ଗୋଟେ ଡୋଭ୍ ଶାମ୍ପୁ ଆସିଛି ତ ବହୁତ ଦୁଃଖର ବିଷୟ ଯଦି ଆପଣମାନେ ଡ୍ରୋନ୍ ଫୋନ୍ ମଗାଉଛନ୍ତି ମିଶୋରୁ ଜମା ବି ମଗାନ୍ତୁ ନାହିଁ କାହିଁକିନା ସେଇଟା ମାନେ ମିଶୋରେ କିଛି 1000 କି 2000 ଟଙ୍କା ଅଧିକ ଉପରକୁ ଆଣିଲେ ଫ୍ରଡ୍ ଆସୁଛି ହେରି ତ ଯଦି ବି ଆପଣ ଅର୍ଡ଼ର କରୁଛନ୍ତି ତ ଭିଡ଼ିଓ କରିକି ତାକୁ ଅନବକ୍ସିଂ କରନ୍ତୁ ତ ପ୍ରଥମ କଥା ହେଲା ଆପଣ ଯଦି କିଛି ବହୁତ ବଡ଼ ଜିନିଷ ଅର୍ଡ଼ର କରିବାକୁ ଚାହୁଁଛନ୍ତି ତ ଫ୍ଲିପକାର୍ଟରୁ ମଗାନ୍ତୁ ଫ୍ଲିପକାର୍ଟ ସବୁଠୁ ବେଷ୍ଟ କ୍ୱାଲିଟି ଆପ୍ ଆଉ ମିଶୋରେ ବହୁତ ଶସ୍ତା ଆଉ ହୀନସ୍ତା ହେବାକୁ ମଧ୍ୟ ପଡ଼େ ତ ସେଥିରୁ ଆପଣମାନେ ଫ୍ଲିପକାର୍ଟରୁ ବହୁତ ଭଲ ଜିନିଷ ଅଧିକ ପଇସା ହେଲେ ମଧ୍ୟ ବହୁତ ଭଲ ଜିନିଷ ଆସେ ତ ମୋ ସାଙ୍ଗରେ ଏତେ ସାରା ଫ୍ରଡ୍ ହେଲା ତ ଯାହା ହଉ ମୁଁ ଅନ୍ତାକୁ ଅନଲାଇନ୍ ପେମେଣ୍ଟ କଲି ନହେଲେ ସେ ମୋତେ ପେମେଣ୍ଟ କରିବା ବହୁତ ଲେଟ୍ ହେଇଥାନ୍ତା ନ ଦେବାର ବି ସୁଯୋଗ ଥିଲା ତ ମୁଁ ଯାହା କ୍ୟାସ୍ କରିଥିଲି କ୍ୟାସ୍ ଅନ୍ ଡେଲିଭରି ଥିଲା ତ ସେଥିପାଇଁ ତାଙ୍କ ଆଗରେ ମୁଁ ଖୋଲିଲି ଅନବକ୍ସିଂ କଲି ମୋ ଡ୍ରୋନ୍ଟାକୁ ଡ୍ରୋନ୍ଟାକୁ ବାହାରିଲା ବେଳକୁ ଗୋଟେ ଡୋଭ୍ ଶାମ୍ପୁ ବାହାରିଲା 1600 ଡୋଭ୍ ଶାମ୍ପୁ ତ ସେ ଶାମ୍ପୁକୁ ମୁଁ ରିଟର୍ଣ୍ଣ କରିକି ସାଙ୍ଗେ ସାଙ୍ଗେ ତାକୁ ସେଇଠି ଦେଲି ସେ ମୋତେ କ୍ୟାନସଲ୍ ଓଟିପି ଦେଲେ ମୁଁ କ୍ୟାନସଲ୍ ଓଟିପି ହେଇଗଲା ତ ମୁଁ ତାପରେ ଗୋଟେ ବଢ଼ିଆ ବୋୟା ମାଇକ୍ ମଗାଇଛି ତ ଦେଖିପାରୁଥିବେ ଏଇ ମାଇକ୍ଟିକୁ ଏଇ ମାଇକ୍ରେ ଆଉ ଆସିବନି ଗୋଟେ ବ୍ଲାକ୍ କଲର୍ ମାଇକ୍ ବହୁତ ବଡ଼ ବୋୟା ମାଇକ୍ ମଗାଇଛି ତ ସେ ମାଇକ୍ରେ ବହୁତ ପ୍ରଫେସନାଲ୍ ହେବ ତ ସେ ସେମିତିଆ ବ୍ଲଗ୍ ଦେଖିବା ପାଇଁ ଆପଣମାନେ ରେଡ଼ି ହେଇକି ଥାଆନ୍ତୁ ଦୁଆମି ୟାଦ ରଖିନା ଜୟ ହିନ୍ଦ।